କୋଣାର୍କ କୁର୍ଚିଅଙ୍ଗ ପଞ୍ଚାୟତର ଭାଣପୁର ଗ୍ରାମବାସୀଙ୍କ ଆନ୍ଦୋଳନ ରାସ୍ତା ନଥିବା ପ୍ରତିବାଦରେ ଗ୍ରାମବାସୀଙ୍କ ରାସ୍ତାରୋକ 60 ବର୍ଷ ପରେ ବି ଭାଣପୁର ଗାଁକୁ ନିତିନିଆ ରାସ୍ତା ନଥିବାରୁ ଗ୍ରାମବାସୀମାନେ ପ୍ରତିବାଦ କରିଛନ୍ତି। କୋଣାର୍କ କାକଟପୁର ରାସ୍ତା ଅବରୋଧ କରିବା ସହ ଧାରଣାରେ ବସିଛନ୍ତି। କୋଣାର୍କଠାରୁ କାକଟପୁର ମା ମଙ୍ଗଳା ପୀଠକୁ ଯାତ୍ରୀବାହୀ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି, ଫଳରେ ସାଧାରଣ ଲୋକଙ୍କ ସହ ପର୍ଯ୍ୟଟକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜବରଦସ୍ତି କରି ବସିନୁ, ଭିକ୍ଷା ପ୍ରୟୋଗ କରି ବସିନୁ, ବସିଥିବା ମାତ୍ର।